ଭାରତରେ ରେଡ଼ିଓ ପ୍ରସାରଣ କେବେ ଆରମ୍ଭ ହୋଇଥିଲା? ଏ. 1930 ମସିହାରେ, ବି. 1922 ମସିହାରେ, ସି. 1923 ମସିହାରେ, ଡି. 1940 ମସିହାରେ। ଆନ୍ସର୍ ସି. 1923 ମସିହାରେ। ଭାରତର ଦ୍ୱାର କାହାକୁ କୁହାଯାଏ? ଏ. ଦିଲ୍ଲୀ, ବି. ମୁମ୍ବାଇ, ସି. ପୁନେ, ଡି. ହାଇଦ୍ରାବାଦ। ଆନ୍ସର୍ ବି. ମୁମ୍ବାଇ। ଭାରତରେ ରାଷ୍ଟ୍ରପତିଙ୍କ ନିର୍ବାଚନ କାହା ଦ୍ୱାରା କରାଯାଏ? ଏ. ସଂସଦ, ବି. ଉପରାଷ୍ଟ୍ରପତି, ସି. ନିର୍ବାଚନ ମଣ୍ଡଳ, ଡି. ଲୋକସଭା। ଆନ୍ସର୍ ସି. ନିର୍ବାଚନ ମଣ୍ଡଳ। କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? ଏ. ଇଂଲଣ୍ଡ, ବି. ଜାପାନ, ସି. ଭାରତ, ଡି. ପାକିସ୍ତାନ। ଆନ୍ସର୍ ଏ. ଇଂଲଣ୍ଡ। ଭାରତର ସବୁଠାରୁ ବଡ଼ ରାଜ୍ୟଟି କ'ଣ? ଏ. ଦିଲ୍ଲୀ, ବି. ରାଜସ୍ଥାନ, ସି. ଉତ୍ତରପ୍ରଦେଶ, ଡି. ଓଡ଼ିଶା। ଆନ୍ସର୍ ବି. ରାଜସ୍ଥାନ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏ. ପ୍ରଣବ ମୁଖର୍ଜୀ, ବି. ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସି. ଜବାହରଲାଲ ନେହେରୁ, ଡି. ରାମନାଥ କୋବିନ୍ଦ। ଆନ୍ସର୍ ବି. ଡକ୍ଟର ରାଜେନ୍ଦ୍ର ପ୍ରସାଦ। କେଉଁ ଦେଶରେ ସିନେମା ଘର ନାହିଁ? ଏ. ସାଉଦି ଆରବ, ବି. ପାକିସ୍ତାନ, ସି. ଚୀନ, ଡି. ଇସ୍ରାଏଲ। ଆନ୍ସର୍ ଏ. ସାଉଦି ଆରବ। ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? ଏ. ହେମାନନ୍ଦ ବିଶ୍ୱାଳ, ବି. ନବୀନ ପଟ୍ଟନାୟକ, ସି. ଗିରିଧର ଗମାଙ୍ଗ, ଡି. ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର୍ ବି. ନବୀନ ପଟ୍ଟନାୟକ। ଭାରତରେ ସୁନା କେଉଁଠାରେ ମିଳେ? ଏ. ରାଜସ୍ଥାନ, ବି. କର୍ଣ୍ଣାଟକ ରାଜ୍ୟର କୋଲାର, ସି. କେରଳ, ଡି. ଦିଲ୍ଲୀ। ଆନ୍ସର୍ ବି. କର୍ଣ୍ଣାଟକ ରାଜ୍ୟର କୋଲାର। ଭାରତର ଉତ୍ତର ପ୍ରାନ୍ତରୁ ଦକ୍ଷିଣ ପ୍ରାନ୍ତର ଦୂରତା କେତେ? ଏ. 3114 କିମି, ବି. 3214 କିମି, ସି. 3314 କିମି, ଡି. 3414 କିମି। ଆନ୍ସର୍ ବି. 3214 କିମି।